ପ୍ରେମାନନ୍ଦ ମହାରାଜ କହୁଛନ୍ତି, ଯଦି କୌଣସି ସମ୍ପର୍କରେ ଆମକୁ କଷ୍ଟ ଓ ଚିନ୍ତା ହେବାକୁ ଲାଗେ, ଆମ ମନରେ ଏ ପ୍ରଶ୍ନ ଆସେ ଯେ ଏ ସମ୍ପର୍କରେ ରହିବା ଉଚିତ ନା ଛାଡ଼ିଦେବା ଉଚିତ, ନା ସମ୍ପର୍କକୁ ସୁଧୁରିବାକୁ ଅପେକ୍ଷା କରିବା ଉଚିତ? ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନ ଠିକ୍ ଏହି ପ୍ରଶ୍ନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ପ୍ରଭୁ, ଯଦି କୌଣସି ସମ୍ପର୍କ ଆମକୁ ବାରମ୍ବାର ଦୁଃଖ ଦିଏ, ତେବେ କ'ଣ ସେ ସମ୍ପର୍କକୁ ତ୍ୟାଗ କରିବା ଉଚିତ? ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯଦି କୌଣସି ସମ୍ପର୍କରେ ଏହି ତିନୋଟି ପରିସ୍ଥିତି ମଧ୍ୟରୁ ଗୋଟିଏ ବି ପରିସ୍ଥିତି ଉତ୍ପନ୍ନ ହୁଏ, ତେବେ ସେ ସମ୍ପର୍କକୁ ତ୍ୟାଗ କରିବା ହିଁ ଶ୍ରେଷ୍ଠତା ଅଟେ। ପ୍ରଥମ ପରିସ୍ଥିତି, ଯଦି ସେ ସମ୍ପର୍କରେ ତୁମର ସମ୍ମାନ ହୁଏ ନାହିଁ, ବାରମ୍ବାର ଅପମାନ ହୁଏ, ତେବେ ସେ ସମ୍ପର୍କକୁ ଛାଡ଼ିଦେବା ଉଚିତ। ସମ୍ମାନର ବିନା କୌଣସି ସମ୍ପର୍କର ସ୍ଥିରତା ନାହିଁ। ଦ୍ୱିତୀୟ ପରିସ୍ଥିତି, ଯଦି ସେ ସମ୍ପର୍କରେ ମିଛ କୁହାଯାଏ ବା ପ୍ରତାରଣା ଥାଏ, ତେବେ ଏମିତି ସମ୍ପର୍କରେ ରହିବାର କୌଣସି କାରଣ ନଥାଏ। କାହିଁକିନା ଭରସା ବିନା ସମ୍ପର୍କ କେବଳ ବୋଝ ହୋଇଯାଏ। ତୃତୀୟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି, ଯଦି ସେ ସମ୍ପର୍କ ତୁମର ମାନସିକ ଶାନ୍ତି ଛଡ଼େଇ ନିଏ, ଯଦି ତୁମେ ଦିନରାତି ସେହି ବିଷୟରେ ହିଁ ଚିନ୍ତା କର ଏବଂ ଅଶାନ୍ତି ଲାଗି ରୁହେ, ତେବେ ଏମିତି ସମ୍ପର୍କ ଧୀରେ ଧୀରେ ତୁମକୁ ଭାଙ୍ଗିଦେବ। ଏମିତି ସମ୍ପର୍କଠୁ ବାହାରି ଯିବା ହିଁ ବୁଦ୍ଧିମାନୀ ଅଟେ। ଭଗବାନ କହୁଛନ୍ତି, ସମ୍ପର୍କରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିବା ଆବଶ୍ୟକ ଅଟେ। ଯେଉଁଠି ଭଲ ପାଇବା ନଥାଏ, କେବଳ ଯନ୍ତ୍ରଣା ଥାଏ, ସେଠାରୁ ଦୂରେଇ ଯିବା ହିଁ ବ୍ୟକ୍ତି ପାଇଁ ମଙ୍ଗଳ ହୋଇଥାଏ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରି କମେଣ୍ଟରେ ରାଧେ ରାଧେ ଲେଖନ୍ତୁ।